तुम ना कौन रमेश नायक को गाँ बेलगस तुंडा। तुम गाँव कौन सब समस्या रही? गाँव को आसवा ପାଇଁ ରାସ୍ତା ନାହିଁ, ସ୍କୁଲ ଘର ନାହିଁ, ଅଙ୍ଗନବାଡ଼ି ଗୃହ ନାହିଁ, ବିଜୁ ପକ୍କା ଘର ଆଜି ଯାଏଁ କାହାକୁ ଗୋଟିଏ ମିଳି ନାହିଁ, କୌଣସି ସରକାର ସୁବିଧା ଜାଗାକୁ ପହଞ୍ଚି ପାରିନି ଆଜି ଯାଏଁ। ଆମର ଗାଁ ପୋଲିଂ ବୁଥ୍ ଅଛି କିନ୍ତୁ ସ୍କୁଲ ଘର ନାହିଁ କି ଅଙ୍ଗନବାଡ଼ି ନାହିଁ କି କୌଣସି ଗୃହ ନାହିଁ ଯୋଉଠିକି ବୁଥ୍ କରିବା ପାଇଁ। ଗଛ ତଳେ ପୋଲିଂ ହେଉଛି ଆଉ ଗୋଟେ ଆଂଶିକ ଭାବରେ ଗଛ ତଳେ ସେଟାକୁ କରାହେଉଛି ଆଉ। ହେଲେ କ'ଣ ଦାବି କରିଛନ୍ତି ଆପଣମାନେ? ଆମର ଦାବି ତ ଗୋଟେ ଅଙ୍ଗନବାଡ଼ି ଗୃହ, ସ୍କୁଲ ଘର, ପୋଲିଂ ପାଇଁ ଗୋଟେ ଗୃହ, ପୋଲିଂ ବୁଥ୍ ଯେଉଁଟା ରହିଛି ଆମର ଗାଁରେ ଯେଉଁଟା ଅସ୍ଥାୟୀ ଭାବରେ ଆମେ କରୁଛୁ ତାର ପାଇଁ ଗୋଟେ ସ୍ଥାୟୀ କରାଯାଉ। ରାସ୍ତା ଖଣ୍ଡେ ନାହିଁ, ଗାଁକୁ ରାସ୍ତା ଖଣ୍ଡେ ଯୋଗାଯୋଗ କରାଯାଉ। ଏବେ ଆମେ ବର୍ଷା ଦିନ ବହୁତ ହଇରାଣ ହେଉଛୁ, ନଦୀ ସେକାଣ୍ଡରୁ ନାଇକି ଗାଡ଼ି ଘୋଡ଼ା ରଖିକିନା ନାଇକି ଆସିବା ପାଇଁ ନା ବହୁତ ହଇରାଣ ହେଇଯାଉଛୁ ନା। ଏ ବିଷୟରେ କାହାକୁ ଜଣାଇଛନ୍ତି? ଏ ବିଷୟରେ ତ ଏମଏଲକୁ ଜଣା ହେଇଛି, ଭିଡ଼ିଓ ମଧ୍ୟ ଆସିଥିଲା, ଜଣାଇଛୁ, ସରପଞ୍ଚକୁ ଜଣା ହେଇଛି, ସରପଞ୍ଚକୁ ଜଣା ହେଇଛି, ସମସ୍ତଙ୍କୁ ଜଣା ହେଇଛି, ସରକାରୀ ଷ୍ଟାଫ୍ ମାନଙ୍କୁ। କ'ଣ କହିଲେ ସେମାନେ? ସେମାନେ ହବ ତ ବୋଲୁଛନ୍ତି, ପ୍ରତିଶ୍ରୁତି ତ ଦେଉଛନ୍ତି ହବ ବୋଲି, ଆଉ ନହେଲେ ଆମେ କ'ଣ କରିବୁ? ଏବେ ଯେମାନେ ଉପରିମଣ୍ଡଳରେ ଅଛନ୍ତି ସେମାନେ ଯଦି ଆସିକରି ହବ ବୋଲି କହିଲେ ଆମେ କ'ଣ କରିବୁ?